हेलो फ्रेंड्स, वेलकम बैक टू माय यूट्यूब चैनल। फ्रेंड्स, आज आम बनाएबा छतु तरकारी। एथिरे आमे गोटे केजी रो छतु नै चंदी। फ्रेंड्स, छतु तरकारी करिया पाई आमे छतु को प्रथमे एपरि भाबरे खंड खंड करी काटि देबा एवं ताकु पानी रे भल भाबरे धोई देबा। ଫ୍ରେଣ୍ଡସ୍, ଛତୁ ତରକାରୀ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ଗ୍ୟାସ୍ରେ ଗୋଟିଏ କଡ଼େଇ ବସାଇବା ଓ କଡ଼େଇରେ ଆମେ କିଛି ସନ୍ଫ୍ଲାୱାର୍ ଅଏଲ୍କୁ ମଧ୍ୟ ପକାଇବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହୋଇସାରିଛି, ସେଥିରେ ଆମେ ଖଣ୍ଡ ଖଣ୍ଡ ହୋଇ କଟା ହୋଇଥିବା ପିଆଜକୁ ମଧ୍ୟ ପକାଇବା ଏବଂ କିଛି ସମୟ ତାକୁ ଫ୍ରାଏ କରିବା। ପିଆଜ ଆମର ଏବେ ଫ୍ରାଏ ହୋଇସାରିଛି, ସେଥିରେ ଆମେ ପ୍ରସ୍ତୁତ କରି ରଖିଥିବା ମସଲାକୁ ମଧ୍ୟ ପକାଇବା। ମସଲାରେ ଆମେ ପିଆଜ, ରସୁଣ, ଅଦା, ଡାଲଚିନି ଗୁଣ୍ଡକୁ ଆମେ ପକାଇ ମସଲା ପେଷ୍ଟ ପ୍ରସ୍ତୁତ କରିଛନ୍ତି, ତାକୁ ଆମେ ଏବେ ପକାଇଦେଲେ ଏହିପରି ଭାବରେ ଆମେ ତାକୁ କିଛି ସମୟ କଷିବା ଓ ସେଥିରେ ଆମେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବା ଓ ତାକୁ କିଛି ସମୟ ପାଇଁ କଷିବା। ଫ୍ରେଣ୍ଡସ୍, ଏବେ ଆମର ମସଲା କଷି ହୋଇସାରିଛି, ସେଥିରେ ଆମେ ଏବେ କଟା ହୋଇ ରଖିଥିବା ଛତୁକୁ ପକାଇବା ଏବଂ ତାକୁ କିଛି ସମୟ ପାଇଁ କଷିବା। ଛତୁ ଏବେ ଆମର ସିଝି ହୋଇ ଆସିଲାଣି, ସେଥିରେ ଆମେ ଏବେ କିଛି ସିଝା ଆଳୁକୁ ପକାଇବା ଏବଂ ତାକୁ କିଛି ସମୟ ପାଇଁ କଷିବା। ଏବେ ଆମର ଛତୁ ତରକାରୀ ପ୍ରସ୍ତୁତ ହୋଇସାରିଛି, ଛତୁରେ ମଧ୍ୟ ପାଣି ଛାଡ଼ିସାରିଛି। ଏହିପରି ଭାବରେ ସୁନ୍ଦର ସୁନ୍ଦର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।